କିଆଁ ଲଗେଇ ଦେଲା ମନରେ ନିଆଁ ଆଉ ଜଳନା ଜଳିଗଲି ମୁଁ ସରଗ ପରି ହେଲିଣି ଏତେ ସରି ସୁନ୍ଦରୀ ଗୋ ଝୁରି ଝୁରି। ଏ ପିଆଜ କାଟିବାଟା ଯେଡ଼େ କଷ୍ଟ କାମ। ଆଖି ନାକରୁ ମୋର ପାଣି ବାହାରି ସାରିଲାଣି। ମୋତେ ସକାଳୁ କହିଦେଇ ଯାଇକି ପିଆଜ କାଟ ତରକାରୀ ହେବ। ଆଚ୍ଛା କଥା ମୋତେ ବଡ଼ କଦର୍ଯ୍ୟ ଭାବରେ ପକେଇଦେଲା। ପ୍ରଭୁ ରକ୍ଷା କର, କ'ଣ କରିବି? ମୌନାବତୀ ମୌନ। ଆରେ ପିଆଜ କଟା ସରିଲା। ଓ ଦେଖୁଛ ତ କରୁଛି। ତମେ ମାନେ କେମିତି ପିଆଜ ସବୁବେଳେ କାଟୁଛ ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏ ଗୋଟାଏ ପିଆଜ କାଟୁ କାଟୁ ମୋ ଆଖିରୁ ଏତିକି ପାଣି ବାହାରି ସାରିଲାଣି। ତୁମେ ମାନେ କେମିତି ସବୁଦିନ ରୋଷେଇ କରୁଛ? ଧନ୍ୟବାଦ ଦେବାକୁ ପଡ଼ିବ ତୁମକୁ। ଆଉ ମାନିବାକୁ ପଡ଼ିବ ନା ଆଉ। ମୌନାବତୀ ମୌନ କିଆଁ। ହଁ ଗୀତ ସେତିକି ଥାଉ, ଜଲ୍ଦି ପିଆଜ କାଟ, ମୁଁ ରୋଷେଇ କରିବି। ଲଗେଇ ଦେଲା ମନରେ